ଆନ୍ଧ୍ରରୁ ଛତିଶଗଡ଼ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଏହାକୁ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇବା ପରେ ବିଷମକଟକ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ହାଟ ମୁନିଗୁଡ଼ା ଗାଁ ନିକଟରେ ଏହି ଟ୍ରକ୍କୁ ପୋଲିସ ଜବତ କରିଛି। ଏହି ଟ୍ରକ୍ ଡାଲାରେ ଏକ ସ୍ୱତନ୍ତ୍ର ବକ୍ସ ତିଆରି କରାଯାଇ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ଏହି ସ୍ୱତନ୍ତ୍ର ଗୁପ୍ତ ବକ୍ସରୁ ପୋଲିସ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଜଣକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ ହେବ ବୋଲି ବିଷମକଟକ ଏସ୍ଡିପିଓ ଆକାଶ କୁମାର ସାହୁ ସୂଚନା ଦେଇଛନ୍ତି। ବିଷମକଟକରୁ କାଶନାଥ ପାଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ। ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ କଂଗ୍ରେସ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପ୍ରଦେଶ କଂଗ୍ରେସର ସମ୍ପାଦକ ମନୋଜ ରାଉତ, ପୂର୍ବତନ ସରପଞ୍ଚ ଅଭୟ ସାହୁ, ଯୁବନେତା ରାଜୀବ ସ୍ୱାଇଁ ପ୍ରମୁଖ ଯୋଗଦେଇ ମତ ବଜାରରେ ଏକ ଦମକଳ କେନ୍ଦ୍ର ଖୋଲିବାକୁ ଦାବି କରିଛନ୍ତି। ଏବେ ଚାନ୍ଦବାଲିରେ ଅବସ୍ଥାପିତ ଦମକଳ କେନ୍ଦ୍ରରେ କର୍ମଚାରୀ ଅଭାବ ସାଙ୍ଗକୁ 2ଟି କାମଚଳା ଗାଡ଼ି ରହିଛି, ଯାହାକି କୌଣସି ଜରୁରୀକାଳୀନ ସମୟରେ ସେବା ଦେବା ତ ଦୂରର କଥା, ଅଧିକାଂଶ ସମୟରେ ସଠିକ୍ ସମୟରେ ପହଞ୍ଚି ପାରୁନଥିବାରୁ ସ୍ଥାନୀୟ ଲୋକଙ୍କ ରୋଷରେ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଶିକାର ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ମତ ବଜାରରେ ଏକ ଅଗ୍ନିକାଣ୍ଡ ଘଟଣାରେ ଚାନ୍ଦବାଲି ଅଗ୍ନିଶମ ଗାଡ଼ି ପହଞ୍ଚିବାରେ ବିଳମ୍ବ ହେବା ସହ ଗାଡ଼ିରେ ଥିବା ଟ୍ୟାଙ୍କର ଖରାପ ଥିବାରୁ ପାଣି ପାଇଁ ପୋଖରୀ ଖୋଜିଥିଲେ। ମାତ୍ର ନିକଟରେ କୌଣସି ପୋଖରୀ ନଥିବାରୁ ଦୋକାନ ଗୃହଟି ପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ ଚାନ୍ଦବାଲି ଓ ଗଦି ବଜାରରେ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ରହିଛି, ଯାହାକି ମତ ନିକଟସ୍ଥ 10 ପଞ୍ଚାୟତକୁ ଅଗ୍ନିଶମ ଗାଡ଼ି ପହଞ୍ଚିପାରିନଥିବାରୁ କଂଗ୍ରେସ ଦଳ ପକ୍ଷରୁ ମତରେ ଏକ ଦମକଳ କେନ୍ଦ୍ର ଖୋଲିବାକୁ ଦାବି ହୋଇଛି। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ। କାଲି ଯେଉଁ ଦମକଳ ଗାଡ଼ିଟେ ଲେଟ୍ରେ ପହଞ୍ଚିଲା ଏବଂ ସିଏ ତାଙ୍କର ଅସହାୟତା ପ୍ରକାଶ କଲେ, କହିଲେ ଚାନ୍ଦବାଲିରେ 16 ଜଣ ଷ୍ଟାଫ୍ର ଆବଶ୍ୟକତା ଅଛି, ଆମ ପାଖରେ ମାତ୍ର 8 ଜଣ ଷ୍ଟାଫ୍ ଅଛନ୍ତି। ଯେଉଁ 3ଟି ଗାଡ଼ି ଅଛି, 2ଟା ଟ୍ୟାଙ୍କର ଗାଡ଼ି କାର୍ଯ୍ୟକ୍ଷମ ହେଉନାହିଁ, ଖରାପ ହୋଇକି ପଡ଼ିଛି, ଆମ ପାଖରେ 2ଟି ଡ୍ରାଇଭର ଅଛନ୍ତି, ତେଣୁ ଆମେ ଠିକ୍ ସମୟରେ ପହଞ୍ଚିପାରୁନୁ କି ଆମେ ସର୍ଭିସ୍ ଦେଇପାରୁନୁ। ତେଣୁ ଆମର ପ୍ରଶ୍ନ, କଂଗ୍ରେସ ଦଳର ପ୍ରଶ୍ନ, ଯେଉଁ ସରକାର ଏଠି ବିକାଶର କଥା କହୁଛନ୍ତି, ଯେଉଁ ବିଧାୟକ ଖାଲି ଫଳକ ପରେ ଫଳକ ଇଲେକ୍ସନ୍ ଆସିଲେ ମାରି ଚାଲିଛନ୍ତି, ସବୁଠୁ ଦୁଃଖର ବିଷୟ ଗୋଟେ ମିନିମମ୍ ରିକ୍ୱାୟାରମେଣ୍ଟ ଦମକଳ ବାହିନୀ, ଦମକଳର ଯେଉଁ ଆବଶ୍ୟକତା ଅଛି, ତାଙ୍କର ଟ୍ୟାଙ୍କର ନାହିଁ, ଟ୍ୟାଙ୍କର ଦେଇପାରୁନାହାନ୍ତି, ଷ୍ଟାଫ୍ ଫିଲର୍ କରିପାରୁନାହାନ୍ତି। ତ ଆମେ ତା ପ୍ରଥମ ଦାବି କରୁଛୁ, ଚାନ୍ଦବାଲିରେ ଯେତିକି ଟ୍ୟାଙ୍କରର ଆବଶ୍ୟକତା, ଯେତିକି ଗାଡ଼ିର ଆବଶ୍ୟକତା ଅଛି, ତା ପୂରଣ କରାଯାଉ ଦମକଳ ବାହିନୀର, ଏବଂ ତାଙ୍କର ଯେତିକି ଷ୍ଟାଫ୍ ଫିଲ୍ଅପ୍ କରାଯାଉ। ଏବଂ ମତ ଯେହେତୁ ଗୋଟେ ସେଣ୍ଟ୍ରାଲ୍ ପଏଣ୍ଟ ଚାନ୍ଦବାଲର, ମତରୁ ସବୁ ପ୍ରାୟ 10 କିଲୋମିଟର ରେଡିୟସ୍ ଭିତରେ ସମସ୍ତ ପଞ୍ଚାୟତ ଅବସ୍ଥାପିତ କରୁଛି, ତେଣୁ ମତରେ ଗୋଟେ ନୂତନ ଦମକଳ କେନ୍ଦ୍ର ପ୍ରତିଷ୍ଠା କରାଯାଉ। ଆମର ଦମକଳ ବାହିନୀ ଯେକି ଆମ ଦୁଃଖ ଲାଗିବ, ସେ କହିଲେ ଆମର ଟାଙ୍କି ନାହିଁ, ଆମେ କ'ଣ କରିବୁ, ଆମର 3ଟି ଗାଡ଼ିରୁ 2ଟା ଟାଙ୍କି ନାହିଁ, ଏବଂ ଆମର ଡ୍ରାଇଭର ସେ ଆମର ଆବଶ୍ୟକ 3ଟି, କିନ୍ତୁ ଗୋଟେ ଡ୍ରାଇଭର ଅଛି, ଯାହାଫଳରେ ଆମର ଗାଡ଼ି ଠିକ୍ ନଥିବାରୁ ଆମେ ଠିକ୍ ସମୟରେ ଆସି ପହଞ୍ଚି ପାରୁନାହୁଁ, ଯେକି ଆମ ଟାଙ୍କିରେ ଆମେ ପହଞ୍ଚି ପାରୁନାହୁଁ। ଆମ କଂଗ୍ରେସ ଦଳ ତରଫରୁ ଆମର ଦାବି ହେଉଛି ଯେକି ଆମର ଯେଉଁ ଚାନ୍ଦବାଲି ସେ ଦମକଳ ଅଫିସ୍ ଯେଉଁ ଅଛି, ତାକୁ ଠିକ୍ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ, ଯେକି ଟାଙ୍କିର ଆବଶ୍ୟକତା ଅଛି, ସେ ଟାଙ୍କି ଦିଆଯାଉ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ବୋଧେଇ ପଞ୍ଚାୟତର ଔପଡ଼ାରେ ଦେଖିବାକୁ ମିଳିଛି ଚୋରିର ଆତଙ୍କ। ସୂଚନାଯୋଗ୍ୟ ଯେ ଶନିବାର ରାତି 2ଟା ସମୟରେ ସୋନୁ ଆଚାର୍ଯ୍ୟ ଓ ତାଙ୍କ ପତ୍ନୀ ଶୋଇଥିବା ବେଳେ ଚୋରମାନେ 2ଟି ବାକ୍ସ ଟେକି ନେଇଛନ୍ତି। ବାକ୍ସରେ ଥିବା ସୁନାହାର, ମୁଦି, କାନଫୁଲ, ଶଙ୍ଖା ଓ କଂସାବାସନ ଥିଲା, ଯାହାର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାର ହେବ ବୋଲି ସେମାନେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ସଙ୍ଗେ ସଙ୍ଗେ ତିର୍ତ୍ତୋଲ ଥାନାକୁ ଫୋନ୍ କରିଥିଲେ ସୁଦ୍ଧା ଥାନାବାବୁ ଆସିନଥିଲେ ଓ କହିଥିଲେ ଥାନାରେ କେସ୍ ଦିଅ, ତାପରେ ଆମେ ଯିବୁ। ତେବେ ଏଠି ପ୍ରଶ୍ନ ଉଠିଛି, ତିର୍ତ୍ତୋଲ ଥାନାବାବୁମାନେ କରୁଛନ୍ତି କ'ଣ? ନା ରାତିରେ ପେଟ୍ରୋଲିଂ ଅଛି, ନା ଫୋନ୍ କଲେ ଠିକ୍ ସମୟରେ ଆସି ପହଞ୍ଚୁଛି ପୋଲିସ, ବରଂ ପଚାରିଲେ କହୁଛନ୍ତି କେସ୍ ଦିଅ, ତାପରେ ତଦନ୍ତ ହେବ। ଏକଥା ଆମେ କହୁନୁ, ବରଂ ଗ୍ରାମବାସୀମାନେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପେଟ୍ରୋଲିଂ ହେଉଛି ଆଉ ଚୋରଙ୍କ କବଳରୁ ରକ୍ଷା ମିଳୁଛି ଅଞ୍ଚଳବାସୀଙ୍କୁ। ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ। ରାତି ଆମେ ତ ଉଠିଲୁ 4ଟା ବେଳେ, ଉଠିଲା ବେଳକୁ କବାଟ ଫବାଟ ମେଲା ହେଇଛି, ତେଣୁକରି 2ଟା 3ଟା ବେଳେ ତ ଚୋରି ହେଇଛି ଆଉ, ଆମେ ଶୋଇଯାଇଛୁ ଯେତେବେଳେ। କ'ଣ ଚୋରି ହେଇଛି? ଆର ବାକ୍ସ 2ଟା ଯାଇଛି ଆଉ ମୋବାଇଲ 2ଟା ଯାଇଛି। ବାକ୍ସ ଭିତରେ ଯାହା ଥିଲା, କଂସା ବାସନ, ଲୁଗାପଟା ଆଉ ସୁନା ଜିନିଷ, ପଇସାପତ୍ର ଯାହା ସବୁ ବାକ୍ସ ଭିତରେ ଥିଲା ଯାଇଛି ଆଉ। ସୁନା ଜିନିଷ କ'ଣ ଯାଇଛି? ସୁନା ଜିନିଷ ମୁଦି 4ଟା ଯାଇଛି, ଗୋଟେ ହାର ଯାଇଛି, ତଥାପି ସେ 1 ଲକ୍ଷ ଉପରେ ହେବ ବୋଧେ ଆଉ। ମୁଦି 4ଟା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଚୌଦିଆ ଗ୍ରାମ ପଞ୍ଚାୟତରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି 50ରୁ ଉର୍ଦ୍ଧ୍ୱ ପରିବାର ବିଜେଡ଼ିରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ପର୍ବଟି ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ଭଦ୍ରକ ସାଂସଦ ମଞ୍ଜୁଳତା ମଣ୍ଡଳ ଏବଂ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ନବାଗତମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହ ଚୌଦିଆ ପଞ୍ଚାୟତକୁ ଏକ ସୁଦୃଢ଼ ଏବଂ ବିକଶିତ ପଞ୍ଚାୟତ ଭାବେ ଗଢ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ। ବିଜୁ ଜନତା ଦଳରେ ପାଖାପାଖି
ଷାଠିଏରୁ ଉର୍ଦ୍ଧ ପରିବାର ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜୟନଗର ପଞ୍ଚାୟତରେ ଏଇ ସାମିଲ ହେବା ଦ୍ୱାରା ବିଜୁ ଜନତା ଦଳ ଅଧିକ କ୍ରିୟାଶୀଳ ହେବ, ସୁଦୃଢ଼ ହେବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି। ବିଜୟନଗର ପଞ୍ଚାୟତରେ ଏଇ ମିଶ୍ରଣ ପର୍ବ ଦ୍ୱାରା ଆମ ସଂଗଠନ ଆହୁରି ସୁଦୃଢ଼ ହେବ। ଆମର ସେଠି ସରପଞ୍ଚ ମଧ୍ୟ ଥିଲେ ଏବଂ ଏହି ମିଶ୍ରଣ ପର୍ବ ଦ୍ୱାରା ଆମର ସେଠି ବିଜୟ ସୁନିଶ୍ଚିତ ହେବ ଏବଂ ମାର୍ଜିନ୍ ଆହୁରି ଅଧିକା ବଢ଼ିବ ବୋଲି ମୁଁ ଆଶା ପ୍ରକାଶ କରୁଛି। ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ଶାରଦା ମଣ୍ଡପଠାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ଯୋଗଦେଇ ଆଗାମୀ ଦିନରେ ଦଳକୁ କିପରି ଆହୁରି ମଜବୁତ କରାଯିବ ସେ ବାବଦରେ କର୍ମକର୍ତ୍ତାମାନଙ୍କୁ କହିଛନ୍ତି। ଏହା ସହିତ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ରହିଥିବାରୁ ପୂର୍ବ ଅପେକ୍ଷା ରଣନୀତିକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ମହିଳା ଉପସଭାନେତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି। ଜିଲ୍ଲାରେ ସମସ୍ତ ଚାଷୀଙ୍କଠାରୁ କେମିତି ଧାନ କିଣାଯିବ, ଡ୍ରେନେଜ୍ ସମସ୍ୟାର ସମାଧାନ, ଶିଳ୍ପ ସମୃଦ୍ଧ ଜଗତସିଂହପୁର ଜିଲ୍ଲାରେ ଆତ୍ମନିଯୁକ୍ତି ସୃଷ୍ଟି କରିବା ଦାବିଗୁଡ଼ିକ ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ କିପରି ଦଳୀୟ ସଂଗଠନକୁ ଆଗକୁ ନିଆଯିବ ସେ ବାବଦରେ ନେତା ଓ କର୍ମୀମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ବରିଷ୍ଠ ବିଜେପି କର୍ମକର୍ତ୍ତା ରାଜକିଶୋର ବେହେରା, ସମ୍ପଦ ସ୍ୱାଇଁ, ଶିବବ୍ରତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ। ନିଶ୍ଚିତ ଭାବରେ ଆଜି ଆମର ଏଠି ଜଗତସିଂହପୁର ଜିଲ୍ଲାର ଆମର ଜିଲ୍ଲା କାର୍ଯ୍ୟକାରିଣୀର ପ୍ରଥମ ବୈଠକ, ମାନନୀୟ ଜିଲ୍ଲା ସଭାପତି, ଆମର ପୂର୍ବତନ ସାଂସଦ ବିଭୁ ଭାଇ, ସମସ୍ତ କାର୍ଯ୍ୟକର୍ତ୍ତା, ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆଗାମୀ କାର୍ଯ୍ୟକର୍ତ୍ତା ନିର୍ଦ୍ଧାରଣ ହେବ, କେମିତି ବୁଥ୍ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରିବୁ, ଆଗକୁ ଯେଉଁ ନିର୍ବାଚନମାନ ଆସୁଛି ସେଥିରେ କେମିତି ଆମେ ସଫଳ ଭାବରେ ଉତ୍ତୀର୍ଣ୍ଣ ହେବୁ, ଭାରତୀୟ ଜନତା ପାର୍ଟିର ଝଣ୍ଡା କେଠି ଏମିତି ଲାଗିବ, ସେଥିପାଇଁ ଆମେ ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରିବା ପାଇଁ ଏକାଠି ହେଇଛୁ। ଜଗତସିଂହପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବୁ, ସୁଦୃଢ଼ କରିବୁ ଏବଂ ଆଗାମୀ ନିର୍ବାଚନଗୁଡ଼ିକରେ ଭାରତୀୟ ଜନତା ପାର୍ଟି କିଭଳି ତା'ର ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନେଇକରି ଏଠି ତାର ଜିତାପଟ ନେବ, ସେଥିପାଇଁ ଆଜି ଆମେ ଏ ଯେଉଁ ନୂଆ କମିଟି ମାଧ୍ୟମରେ ନୂତନ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ନେଇଛୁ ଜିଲ୍ଲା କମିଟିରେ, ସେମାନଙ୍କ ମାଧ୍ୟମରେ ଜିଲ୍ଲାର ସାଂଗଠନିକ ଶକ୍ତିର ଅଭିବୃଦ୍ଧି କରିବା ପାଇଁ ଆମେ ଆଜି ଏ ବୈଠକଟି ଅନୁଷ୍ଠିତ କରୁଛୁ।